ଖୋର୍ଦ୍ଧା ଜିଲ୍ଲା ଗଡ଼ରଥିପୁର ଗ୍ରାମରେ ଅବସ୍ଥିତ ଓଡ଼ିଶାର ପ୍ରଥମ ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଏକ ବିରାଟ ଆନନ୍ଦ ବଜାର ମଣ୍ଡପର ଛାତ ଉଦ୍ଘାଟନ ସଫଳତାର ସହିତ ସମ୍ପନ୍ନ ହୋଇଛି। ଏହି ନୂତନ ମଣ୍ଡପରେ ପ୍ରାୟ 1000 ଭକ୍ତ ଏକାଠି ବସି ଗୋଟିଏ ଥରରେ ପ୍ରସାଦ ସେବନ କରିପାରିବେ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଯୋଗଦାନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଆସନ୍ତୁ ଏବେ ଶୁଣିବା ଆଗନ୍ତୁକ ଅତିଥି ଏବଂ ମନ୍ଦିର ପରିଚାଳନା କମିଟି ସଭ୍ୟମାନେ କ'ଣ କହୁଛନ୍ତି। ଆରେ, ସାକ୍ଷୀ ଗୋପୀନାଥ ମନ୍ଦିର ପୁରା ଭାଙ୍ଗି ଯାଇଥିଲା, ନୀତି ବି ବନ୍ଦ ହେଇଯାଇଥିଲା। ରଥିପୁର ଗ୍ରାମବାସୀ, କନ୍ତିଆ ବାସୀ ସମସ୍ତେ ଏକାଠି ହେଇ କାର୍ଯ୍ୟ ଆରମ୍ଭ କଲେ। ମନ୍ଦିର କମ୍ପ୍ଲିଟ୍, ବେଢ଼ା କମ୍ପ୍ଲିଟ୍, ଆରେଞ୍ଜମେଣ୍ଟ କମ୍ପ୍ଲିଟ୍, ଷ୍ଟୋର ଘର କମ୍ପ୍ଲିଟ୍, ଭୋଗ ଘର କମ୍ପ୍ଲିଟ୍। ଆଜି ଆନନ୍ଦ ବଜାର ଉଦ୍ଘାଟନ ହେଉଛି, ଛାତ ପଡ଼ିଲା, ଉଦ୍ଘାଟନ ହେବ। ଏ କେବଳ ରଥିପୁର ଗ୍ରାମବାସୀଙ୍କର ଦାନ। ହିନ୍ଦୁ ମୁସଲମାନ ସବୁ ମିଶିକିରି, ମୁସଲମାନ ମାନେ ମଧ୍ୟ ଏଠି ସାହାଯ୍ୟ କରୁଛନ୍ତି। ହିନ୍ଦୁମାନଙ୍କର ତ ଆମର ମୂର୍ତ୍ତି, ଆମର ଦେବତା ପତିତ ପାବନ ସ୍ୱୟଂ ନିଜେ। ରଥିପୁର ଗଡ଼ ଐତିହାସିକ ଗଡ଼, ବରୁଣେଇ ତଳ, ସେଇ ଗଡ଼ର ଦେବତା ହେଲେ ସାକ୍ଷୀ ଗୋପାଳ। ତାଙ୍କର ପୁନଃ ମନ୍ଦିର ପୁନଃଉଦ୍ଧାର ନୀତି ସୁନ୍ଦର ଭାବେ ଚାଲିଛି। ଗ୍ରାମବାସୀଙ୍କୁ ଧନ୍ୟବାଦ। ମାଡ଼ି ଚାଲ। ଆମ ଭାରତବର୍ଷର ଗୋଟେ ପବିତ୍ର ସ୍ଥାନ ଆପଣ ଦେଖିବେ, ସାକ୍ଷୀ ଗୋପାଳ ମନ୍ଦିର କହିଲେ ସମସ୍ତେ ଜାଣନ୍ତି, ରାଧାପାଦ ଦର୍ଶନ କରିବାକୁ ଆସନ୍ତି। କିନ୍ତୁ ତା ପଛରେ ଯୋଉ ଇତିହାସ ରହିଛି, ତାକୁ ସମସ୍ତେ ଜାଣିବେ। ବାସ୍ତବରେ ଏ ମନ୍ଦିର ହେଉଛି ମୂଳ ସଂସ୍କୃତିର ମୂଳ ଆଧାର। ତେଣୁ 2009 ମସିହାରେ ମୁଁ ବିଧାୟକ ଥିବା ସମୟରେ ପ୍ରଥମେ ୟାର ଗୋଟେ ହିଷ୍ଟ୍ରି ମୁଁ ବାହାର କରିଥିଲି, ଗୋଟେ ପୁରୁଣା 1800 କେତେ ମସିହାର ବହିରୁ। ଦିଗମ୍ବର ହରିଚନ୍ଦନ ଆମର ସେ ଯୋଉ ନାରଗଦାର, ସେ ଗୋଟେ ଲେଖିଥିଲେ ଖୋର୍ଦ୍ଧା ଇତିହାସ। ସେଇଟା ତାଙ୍କର ଲେଖା ହେଇଛି ପଦ୍ୟରେ। ତା ଦେହରୁ ବାହାର କଲା ପରେ ୟାର ବାହାରିଲା ହିଷ୍ଟ୍ରି। ମୁଁ ସେଇଟା ବିଧାନସଭାରେ ଉଠେଇଲି। 400 ବର୍ଷରୁ ଉର୍ଦ୍ଧ୍ୱ ହେଉଛି ମନ୍ଦିର ସଂସ୍କୃତି। ଏ ଗଡ଼, ରଥିପୁର ଗଡ଼ ଏବଂ ସାକ୍ଷୀ ଗୋପୀନାଥ ମନ୍ଦିର ମଧ୍ୟ ସେଇ ସଂସ୍କୃତିର ଗୋଟେ ମୁଖ୍ୟ ଅଂଶ। ସରକାରଙ୍କ ପାଖରେ ଦାବି କରିଥିଲେ, ତାକୁ ସରକାର ତାକୁ ଯତ୍ନବାନ ହୁଅନ୍ତୁ ତା ପାଇଁ ଏବଂ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ ସାକ୍ଷୀ ଗୋପୀନାଥ ମନ୍ଦିର, ରଥିପୁର ଗଡ଼ ସ୍ଥିତ ସାକ୍ଷୀ ଗୋପୀନାଥ ମନ୍ଦିରର ପୁନରୁଦ୍ଧାର କରାଯାଉ। ତାକୁ ଯେମିତି ସାକ୍ଷୀ ଗୋପାଳ ମନ୍ଦିର ଯେଉଁ ଯେଉଁ ଟାଇପ୍ର ପୁରୀ ସାକ୍ଷୀ ଗୋପାଳ, ସାକ୍ଷୀ ଆମର ସତ୍ୟବାଦର ସାକ୍ଷୀ ଗୋପାଳ ମନ୍ଦିରରେ ଯେଉଁଭଳି ଭାବରେ ଲୋକଙ୍କର ନଜରଟା ରହିଛି, ସେପଟେ ଫୋକସ୍ ରହିଛି, ଲୋକ ଜାଣିଛନ୍ତି ସେ ମନ୍ଦିରକୁ, ୟାକୁ ମଧ୍ୟ ସେମିତି ଭାରତବର୍ଷ ଜାଣନ୍ତୁ ବୋଲି ସରକାରଙ୍କ ପାଖରେ ଦାବି ଜଣାଇଥିଲି। ଏବଂ ମୋର ଗୋଟେ ନିଜର ରାଜନୈତିକ ଜୀବନର ଗୋଟେ ଅନୁଭୂତି ଏବଂ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କର ହେଉଛି ଆଶୀର୍ବାଦ। ମୁଁ ସସ୍ପେଣ୍ଡ ହେଇଥିଲି ଗୋଟେ କାରଣବଶତଃ ବିଜୁ ଜନତା ଦଳରୁ। ମନ୍ଦିରକୁ ମୋର ଏଇ ଯେଉଁ ସାନ ଭାଇ ନିବାସ ଧୁସା ନନା ଏଠି ଅଛନ୍ତି, ସରପଞ୍ଚ ଅଛନ୍ତି, ଆମ ବନ୍ଧୁ କୋଇଲି ବାବୁ ଅଛନ୍ତି, ଆମେ ସମସ୍ତେ, ହଟ ବାବୁ ଆମର ବନ୍ଧୁ, ଆମ ସୁକାନ୍ତ ପି ଏସ୍ ମେମ୍ବର ଥିଲେ, ତାଙ୍କ ମିସେସ୍, ଆମେ ଏମିତି ସବୁବେଳେ ଆଲୋଚନା କଲା ଭିତରେ ମୋତେ ମନ୍ଦିରକୁ ଦିନେ ଡାକିଲେ। ସସ୍ପେଣ୍ଡ ଥିବା ଅବସ୍ଥାରେ ମୁଁ ମନ୍ଦିରକୁ ଆସିଥିଲି। ମନ୍ଦିର ଗଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ମୁଣ୍ଡିଆ ବାହାରିଲି। ମୁଁ ସେତେବେଳେ ଜାଣିନି ଯେ ଭଗବାନଙ୍କର ଏତେ ଅଲୌକିକ ଶକ୍ତି, ଆମ ପ୍ରତି ଏତେ ଆଶୀର୍ବାଦ ଅଛି। ମୁଁ ମନ୍ଦିରରୁ ଜଷ୍ଟ ବାହାରି ଗେଟ୍କୁ ଗଲାବେଳକୁ ମୁଁ ଟିଭିରେ ଆସିଲା ଯେ ସସ୍ପେଣ୍ଡଟା ୱିଡ୍ର ହେଇଗଲା। ଆଉ ସବୁଠୁ ବିଜୁ ଜନତା ଦଳରେ ଯେତିକି ଲୋକ ସସ୍ପେଣ୍ଡ ହେଇଥିଲେ ବିଭିନ୍ନ କାରଣ ନେଇକି, ଦଳୀୟ ଶୃଙ୍ଖଳା ଭଙ୍ଗ ହଉ, ଯାହା ହଉ, ଅଦ୍ୟାବଧି ଦଳ ଛାଡ଼ିବା ପରେ ମଧ୍ୟ କାହାର ଛାଡ଼ିବା ପର୍ଯ୍ୟନ୍ତ ବି କାହାର ଉଠିଲାନି। କାହାର 2 ବର୍ଷ 3 ବର୍ଷରୁ କମ୍ ଯାଇନି। କିନ୍ତୁ ମୋର ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଥିଲା, 6 ମାସ ଭିତରେ ମୋର ସସ୍ପେଣ୍ଡ ହେବାର ମୋର ଉଠିଲା। ବିଜୁ ଜନତା ଦଳରେ ଗୋଟେ ରେକର୍ଡ଼ ହେଇଥିଲା ସେଇଟା। ସେଇଦିନ ସେଠି ମୁଁ ନିଜେ ଅନୁଭବ କଲି। ମୁଁ କହିଲି, ନାହିଁ, ପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲି, ତାଙ୍କ ଆଶୀର୍ବାଦ ଅଛି। ତେଣୁ ଜୀବନରେ ସୁଯୋଗ ମିଳିଲେ ତାଙ୍କ ପାଇଁ ଟିକେ ଟିକେ ମୁଁ ସେବା କରିବି। ଯାହା ଯାହା ମୋ ତରଫରୁ ହେବ, ତାକୁ ମୁଁ କରିବି। ସେ ଯାହା ହଉ, ଏ ବନ୍ଧୁମାନେ, ନନା ଅଛନ୍ତି, କୋଇଲବାବୁ ଅଛନ୍ତି, ଗାଁର ସବୁ ମୁଖିଆ ଆମ ନନା ଅଛନ୍ତି, ସେପଟେ ସରପଞ୍ଚ ନବୀନ ଅଛନ୍ତି, ହଟବାବୁ ଅଛନ୍ତି, ଏମାନେ ଯେଉଁ ଚେଷ୍ଟା କରିଛନ୍ତି ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଦେବି। ଏବଂ ମୋର ସହଯୋଗ ପ୍ରଭୁଙ୍କ ଆଶୀର୍ବାଦରୁ, ଆପଣଙ୍କ ଆଶୀର୍ବାଦରୁ 2029 ପର୍ଯ୍ୟନ୍ତ ଏ ପାଳିରେ ମୁଁ ବିଧାୟକ ଅଛି। ପ୍ରତ୍ୟେକ ବର୍ଷ ସାକ୍ଷୀ ଗୋପୀନାଥ ମନ୍ଦିରକୁ ମୋ ଅନୁଦାନର ଗୋଟେ ସିଂହ ଭାଗ ଆସିବ। ପ୍ରଥମେ ଏକ ନମ୍ବରରେ ମାର୍ଚ୍ଚ ମାସରେ ମାର୍ଚ୍ଚରୁ ଏପ୍ରିଲ ମେ ଭିତରେ ଆଉ ଗୋଟେ ଆସିବ 5 କୋଟି ଟଙ୍କା, ଆଉ ଗୋଟେ ଆସିବ। ଏବେ ଏବେ ବନ୍ଧୁମାନେ ସମସ୍ତେ କହିଲେ, ଏଠି ତ ଆମର ହେଲା, ଏଇଟା ଖାଇବା ପାଇଁ ହେଲା। ଆମେ ଗୋଟେ କଲ୍ୟାଣ ମଣ୍ଡପ ଟାଇପ୍ର କରିବା, ଯେଉଁ ଏ ବାହାଘର ମଣ୍ଡପ ହେବ, ଯେଉଁଠି ଠାକୁରଙ୍କ ପାଇଁ ସେବା ପାଇଁ ଆମେ କିଛି ଅର୍ଥ ତା ଦେହରୁ ଆଦାୟ କରିବା। ଉପରେ ଯାହା କମ୍ପ୍ଲିଟ୍ ହେବା ପାଇଁ ଲାଗିବ, ସେଇଟା ମଧ୍ୟ ମୋ ତରଫରୁ। ମୋ ନାଁ ହଟକିଶୋର ପ୍ରଧାନ, ମୁଁ ଏ କମିଟିର ଜଣେ ସଭ୍ୟ। ଆଉ ଆମର ଯେଉଁ ଆନନ୍ଦ ବଜାର କାର୍ଯ୍ୟକ୍ରମଟି ଚାଲିଛି ଆଉ ଛାତ ଚାଲିଛି, ଆର ସମସ୍ତ ଶ୍ରେୟ ହେଉଛନ୍ତି ଆମର ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ସାମନ୍ତରାୟଙ୍କୁ ଯିବ, କାହିଁକି ନା ତାଙ୍କର ଯେଉଁ ଏ ବୟସରେ ତାଙ୍କର ମାନେ ଯେଉଁ ବୟସରେ ଘରେ ବସିବା କଥା, ତାଙ୍କର ସେ ଯେଉଁ ଉତ୍କଣ୍ଠା ଆଉ ତାଙ୍କର ଯେଉଁ ଇଏ ଆମ ପ୍ରତି, ସେଇଟା ଆମକୁ ଆଗକୁ ଯିବା ପାଇଁ ବହୁତ ପ୍ରେରଣା ଦେଉଛି। ଏବଂ ଦ୍ୱିତୀୟ କଥା ହେଲା, ପ୍ରଥମତଃ ହେଉଛି ଏ ଯେଉଁ ବର୍ତ୍ତମାନ ଆନନ୍ଦ ଛାତଟି ହେଉଛି, ତାର ମୂଳ ପକାଇଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ମହୋଦୟ। ତାଙ୍କ ସ୍ୱହସ୍ତରେ ସେ ଫାଉଣ୍ଡେସନ ପକାଇଥିଲୁ। ତାପରେ ଏବେ ବର୍ତ୍ତମାନ ବିଧାୟକ, ତାଙ୍କୁ ମଧ୍ୟ ବହୁତ ଅଶେଷ ଧନ୍ୟବାଦ। ସେ ତାଙ୍କ ପାଣ୍ଠିରୁ, ନିଜସ୍ୱ ପାଣ୍ଠିରୁ 10 ଲକ୍ଷ ଟଙ୍କା ସେ ଆମକୁ ଅନୁଦାନ ପ୍ରଦାନ କରିଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ, ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର କର୍ମକର୍ତ୍ତା ତଥା ସମସ୍ତ ସଭ୍ୟ, ମୁଖ୍ୟ ସହଯୋଗୀ ନିବାସ ପାଇଗଲା, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏବଂ କମିଟିର ସମସ୍ତ ସଦସ୍ୟ, ତାଙ୍କୁ ଧନ୍ୟବାଦ। ଗ୍ରାମବାସୀ ଏବଂ ଆମର ଅଞ୍ଚଳ ଯେଉଁ ଯେଉଁ ମାନେ ଦାତାମାନେ ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଏବଂ ଆପଣମାନଙ୍କର ଯେଉଁ ଯେଉଁ ପ୍ରଚାର ପ୍ରସାର, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଏ ବହୁତ ଧନ୍ୟବାଦ। ଆମେ ଖାଲି ଏ ଛାତ ନୁହେଁ, ତା ଉପରକୁ ଆମେ ଛାତ ରିକ୍ୱେଷ୍ଟ କରିବୁ ବିଧାୟକ ମହୋଦୟଙ୍କୁ। ସେ ଆସିବାର ଆଜି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବୁ। ଏବଂ ଆସିଥିଲେ ଆମର ଯିଏ ବର୍ତ୍ତମାନ ଓଡ଼ିଶା ଶାସନରେ ଅଛନ୍ତି, ବିଜେପି ଜିଲ୍ଲା ସଭାପତି ଯିଏ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ କେମିତି ଆଗକୁ କି ମନ୍ଦିର ଆଉ କିଛି ଆଗକୁ ଯିବ। ସେଥିପାଇଁ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମର ଅନ୍ୟାନ୍ୟ ନେତା, ମନ୍ତ୍ରୀ, କିଛି ଦିନ ତଳେ ଆମର ଆସିଥିଲେ, ଯିଏ ଆର୍କିଓଲୋଜି ମିନିଷ୍ଟର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆଣିଥିଲେ, ସିଏ ଆସିଛନ୍ତି। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡେଭଲପ୍ କରିବେ। ଯାହା ସମସ୍ତଙ୍କୁ ଧନ୍ୟବାଦ। ଠାକୁରଙ୍କର ବହୁତ କିଛି ଇଚ୍ଛା ଅଛି, ଏ ଠାକୁରଙ୍କର ବହୁତ କିଛି ଗୁଣ ଅଛି, ଯେଉଁ କି ସେ ନିଜେ କରୁନାହାନ୍ତି, ନ କଲେ ମଧ୍ୟ ଅନ୍ୟ ଦ୍ୱାରା କରିବାକୁ ଲାଗିଛନ୍ତି। ସେଥିପାଇଁ ଆମେମାନେ ତାଙ୍କ ସେବା କରୁଛୁ। ଆମେମାନେ ଭାବୁଛୁ ଏ ବୃନ୍ଦାବନ ଆମେ ତାଙ୍କ ସେବକ, ମୁଖ୍ୟ ମୁଖ୍ୟ ସେବକ। ଆଉ ସେବା କରିବା ସହଯୋଗ ମଣିଷ ଜନ୍ମ ତାଙ୍କୁ ମିଳିତ, ଆମେ ବହୁତ କୃତଜ୍ଞ, ବହୁତ ଧନ୍ୟବାଦ। ସାକ୍ଷୀ ଗୋପୀନାଥ ପୀଠକୁ ମୁଁ ସବୁବେଳେ ଆସେ, କାରଣ ୟା ସହିତ ମୋ ଗାଁର ମାଟି ସହିତ ଗୋଟେ ସମ୍ପର୍କଟା ବି ଅଛି। କୁସୁମାଟି ମୋ ଗାଁ, ଏଇଠି ରଥିପୁର, ଇଏ ଗୋଟେ କନେକ୍ସନଟା ବି ଅଛି। ସବୁଠୁ ବଡ଼ କନେକ୍ସନଟା ହେଉଛି ଯେ ଏଇ ଯେଉଁ ମନ୍ଦିରଟା ଆମେ ଦେଖୁଛେ, ଗୋପୀନାଥଙ୍କ ମନ୍ଦିର, ୟାକୁ କଳା ପାହାଡ଼ 1500 ଶତାବ୍ଦୀରେ ଭାଙ୍ଗିଥିଲା। ତେଣୁ ଯେଉଁ କନେକ୍ସନଟା ଅଛି, ତାର କନେକ୍ସନଟା ପୁରୀ ଜଗନ୍ନାଥ ମନ୍ଦିର ସାଙ୍ଗରେ ବି ଅଛି। ତେଣୁ ଏଇଟା ଗୋଟେ ମୋତେ ସବୁବେଳେ ଆକର୍ଷିତ କରେ। ତେଣୁ ଏଇ ମନ୍ଦିର କେମିତି ପୁନରୁଦ୍ଧାର ହେବ, ଏଇଟା କେମିତି ଏଏସ୍ଆଇ ଟେକଅପ୍ କରିବ, ୟାକୁ ଗୋଟେ ବଡ଼ ଐତିହ୍ୟର ମାନ୍ୟତା ମିଳିବ, ୟା ପଛରେ ଆମେ ସମସ୍ତେ ଲାଗିଛୁ। ଗାଁର ଭାଇମାନେ ଲାଗିଛନ୍ତି, ନନା ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। ତେଣୁ ଆମର ଗୋଟେ ଉଦ୍ଦେଶ୍ୟ, ଇଏ ପୁରା ଓଡ଼ିଶାରେ ଏଇ ରଥିପୁର ଗଡ଼ର ଗୋଟେ ଅଲଗା ପରିଚୟ ପୁଣି ଆଉଥରେ ବାହାରିକି ବାହାରୁ, ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକାଠି ହେଇଛୁ। ନାଁ ହେଲା ପ୍ରତାପ ଚନ୍ଦ୍ର ସାମନ୍ତରାୟ, ମୁଁ ଜଣେ ସମାଜସେବୀ। ବର୍ତ୍ତମାନ ଯେଉଁ ଆଜି ଆନନ୍ଦ ବଜାର ଘର ଗୃହ ଛାତ ପଡ଼ୁଛି, ସେଠି ବି ଆମ କମିଟିର ସଭାପତି ହଟକିଶୋର ପ୍ରଧାନ ଏବଂ ଭାଇସ୍ ପ୍ରେସିଡେଣ୍ଟ ଆମର ନିବାସ ପାଇକରା, ସେକ୍ରେଟାରୀ ଟୁଟୁ ଛୋଟରାୟ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଆମ ଟୁଲୁ ବେବର୍ତ୍ତା ଏବଂ ଆମ ସଂଘର ସମସ୍ତେ କର୍ମଚାରୀ, ଗ୍ରାମବାସୀ, ଅଞ୍ଚଳବାସୀ, ଦାତା ସମସ୍ତଙ୍କ ସହଯୋଗରେ ଏବଂ ଏମ୍ ଏଲ୍ ଏ ଦେଇଛନ୍ତି ଆମର ତାଙ୍କ ଲ୍ୟାଣ୍ଡ ଫଣ୍ଡ ଦେଇଛନ୍ତି, ସମସ୍ତେ ମିଳାମିଶି କରି ଆଜି ଛାତ ପଡ଼ୁଛି ଠାକୁରଙ୍କର। ଏଇ ଛାତ ଯୋଗୁଁ ତା ଭିତରେ ଶହ ଶହ ଲୋକମାନେ, ଭକ୍ତମାନେ ପ୍ରସାଦ ସେବନ କରିବେ। ପରିଚୟ ଆଜ୍ଞା, ମୁଁ ଇଏ ରଥପୁରର ବାସିନ୍ଦା। ମୋ ନାଁ ନିବାସ ପାଇକରା। ମୁଁ ଇଏ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ଇଏ ଯେଉଁ ଆନନ୍ଦ ବଜାର କାର୍ଯ୍ୟକ୍ରମ ଆଜି ଛାତ ପଡ଼ୁଛି, ୟାକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଗୋଟେ ରାଜ୍ୟ ସରକାରଙ୍କର ସଂସ୍ଥା, ସେମାନେ 3 ଲକ୍ଷ ଦେଇଥିଲେ। ମାନ୍ୟବର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ୟାକୁ 10 ଲକ୍ଷ ଦେଇଛନ୍ତି ତାଙ୍କ ସ୍ୱତନ୍ତ୍ର ଅନୁଦାନରୁ। ତେଣୁ ସେ ମହାଶୟ ଏ ମନ୍ଦିର ପାଇଁ ଯାହା ଆଜି କରିଛନ୍ତି, ତା ଆମେ ମୃତ୍ୟୁ ପର୍ଯ୍ୟନ୍ତ ସୁଝିପାରିବୁ ନାହିଁ। ଏ ବର୍ଷ 3 ଲକ୍ଷ ଟଙ୍କା ୱାର୍କର ଦେଲେ ଏବଂ 7 ଲକ୍ଷ ଟଙ୍କା ଅଣ୍ଡର ପ୍ରୋସେସରେ ଅଛି। ସିଏ ମଧ୍ୟ ମାନ୍ୟବର ବିଧାୟକ, ମାନ୍ୟବର ବିଡ଼ିଓ ଏବଂ ଏଇ ଜେଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସାକ୍ଷୀ ଗୋପୀନାଥ ଆନନ୍ଦ ବଜାର ଯେଉଁ ଚାଲିଛି, ସେମାନେ ତଦାରଖ କର। ତେଣୁ ଆମେ ଏଠି ଆମର ସଭାପତି ହଟକିଶୋର ପ୍ରଧାନ ଏବଂ ଅଧ୍ୟକ୍ଷ ଆମ ସମସ୍ତଙ୍କର ପୂଜ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାମନ୍ତରାୟ ମହୋଦୟ, ଆମ କମିଟି, ଏ ମନ୍ଦିର ପରିଚାଳନା କମିଟି, ଆମ ଗ୍ରାମବାସୀର ସମସ୍ତ ସଦସ୍ୟ, ଏମାନଙ୍କର ନିର୍ଦ୍ଦେଶରେ ଆଜି ଏ ସଂସ୍ଥା ଆଜ୍ଞା ଚାଲିଛି। ତେଣୁ ସମସ୍ତଙ୍କୁ ସାଧୁବାଦ ଆମେ ଜଣେଇବୁ। ଏଠି ଦଳ ନାହିଁ। ଏଠି ବିକାଶ ଚାଲିଛି, ଦଳ ନାହିଁ। ଏ ମନ୍ଦିର ହେଉଛି ବହୁ ପୁରାତନ ମନ୍ଦିର। 1663 ମସିହାରେ ଗଜପତି ମୁକୁନ୍ଦ ଦେବ କରିଥିଲେ। 1731ରେ, 1732 ମସିହା ଜାନୁଆରୀ 3 ତାରିଖରେ ଏ ଠାକୁରଙ୍କୁ ନେଇ କନ୍ତଳବାଡ଼ିରେ ରଖିଲେ। ତାପରେ ମୋଗଲମାନେ ଏ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେ ସେମିତି ପଡ଼ିଥିଲା ଆଜି ପର୍ଯ୍ୟନ୍ତ। ଏ ମାନେ 3-4 ବର୍ଷ ତଳେ ଏମାନେ, ନାଇଁ, 6 ବର୍ଷ ଖଣ୍ଡେ ହବ ଆରମ୍ଭ କଲେ ଏବଂ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ, ଅଞ୍ଚଳବାସୀ, ଗାଁବାସୀ ସମସ୍ତଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କର କିଛି କିଛି ଅନୁଦାନରେ, ସରକାର ମଧ୍ୟ କିଛି ଅନୁଦାନ ଦେଇକିରି ମନ୍ଦିରଟି ତୋଳିଛନ୍ତି। ଏମିତି ହେଇକିରି ହେଲା। ତାପରେ 4 ବର୍ଷ ତଳେ ବିଗ୍ରହମାନ ନୂତନ ବିଗ୍ରହମାନ ପ୍ରତିଷ୍ଠା କରାଗଲା। ତାପରେ ଇଏ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଏଇ ସେଇ ଈଶ୍ୱରଙ୍କର ଇଚ୍ଛା, ସେଇ ରାଧାକୃଷ୍ଣଙ୍କର ଇଚ୍ଛା, ସେଥିରେ ବଢ଼ି ଚାଲିଛି। ଏଇ ଯେଉଁ ଆନନ୍ଦ ବଜାର ତିଆରି ହେଉଛି, ଏଥିରେ ସରକାର ଲ୍ୟାଡ୍ ଫଣ୍ଡରୁ କିଛି, ଏମଏଲଏ ଲ୍ୟାଡ୍ ଫଣ୍ଡରୁ କିଛି ଆସିଛି, କଲଚର ଡିପାର୍ଟମେଣ୍ଟରୁ କିଛି ଆସିଛି। ସେ ବି ସେ ଯଥେଷ୍ଟ ନୁହେଁ। ଇଏ ଚାଲିଛି। ୟା ଉପରେ ଆହୁରି ଗୋଟେ ତିଆରି ହେବ, ଗୋଟେ କଲ୍ୟାଣ ମଣ୍ଡପ ଟାଇପ୍ର ହେଲେ ବହୁତ ନିର୍ବନ୍ଧ ହେଉଛି ଏଠି। ବିବାହ ମଧ୍ୟ କରିବେ। ଯେଉଁମାନେ ବିନା ଆମିଷ, ବିନା ପିଆଜ ରସୁଣରେ କରିବେ, ସେମାନେ ମଧ୍ୟ ଏଠି ବିବାହ କରିବେ। ସେଇ ଦୃଷ୍ଟିରୁ ସୁବିଧା ହେବ। ଏଥିପାଇଁ କି ଆଜି ଖୋର୍ଦ୍ଧା ବିଜେପି ପ୍ରେସିଡେଣ୍ଟ ମହାଶୟ ଆସିଥିଲେ, ସେ ମଧ୍ୟ ଦେଖି ଯାଇଛନ୍ତି। ଏବଂ କିଛି ଦିନ ତଳେ, ଗତ ଗତ ମାସ 17 ତାରିଖରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଥିଲେ। ସେ ଗଡ଼ ବାବଦରେ ପରିଦର୍ଶନ କରିଛନ୍ତି, ମନ୍ଦିର ବି ଦେଖିଛନ୍ତି ଏବଂ ସେ ସ୍ୱୀକୃତି ଦେଇଛନ୍ତି ଯେ ଯାହା ସମ୍ଭବ ହେବ ତାହା କରିବା। କିନ୍ତୁ ଗଡ଼ ବାବଦରେ ସେମାନେ ଭାରତର ସବୁ ୟୁନିଭର୍ସିଟିକି ପଠେଇବେ ସେ ବାବଦରେ ରିସର୍ଚ୍ଚ କରିବା ପାଇଁକି। ରିସର୍ଚ୍ଚ କରିସାରିଲା ପରେ ଗଡ଼ଟାକୁ ପୁନରୁଦ୍ଧାର କରିବା ଏବଂ ଏ ମନ୍ଦିର ବାବଦରେ ଆମେ ଆମ ଡିପାର୍ଟମେଣ୍ଟରୁ ସହଯୋଗ କରିବୁ। ପଦ୍ମଚରଣ ସୁବୁଦ୍ଧି, କନ୍ତିଆ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ। ଏ ମନ୍ଦିର 1997ରେ ଆରମ୍ଭ ହୋଇଥିଲା। 2022ରେ ଏହାର ଠାକୁର ପ୍ରତିଷ୍ଠା କରାଗଲା ଏବଂ ଯେଉଁ ସାକ୍ଷୀ ଗୋପୀନାଥ ଆଜି ସାକ୍ଷୀ ଗୋପାଳ, ସେଇଠାରେ ପୂଜା ପାଉଥିଲେ। ତେଣୁ ତାଙ୍କ ଗାଦିରେ ପୁନର୍ବାର ପୁଣି ମନ୍ଦିର ପ୍ରତିଷ୍ଠା ହେଲା। ଏଠି ଗୋଟେ ଶିବ ମନ୍ଦିର କରାଗଲା। ତାପରେ ଏଠି ଘର ଗୁଡ଼ିକ, ତାଙ୍କର କମିଟି ଘର, ବିଭିନ୍ନ ପ୍ରକାର ଘର ଚାଲିଛି। ଆଜି ଆଜି ଆନନ୍ଦ ବଜାର ଛାତ ପଡୁଛି। ଏହା ଏଠାରେ ଲୋକମାନେ ବହୁତ ବାହାଘର, ବ୍ରତଘର ସବୁ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲେ ଏବଂ ନିର୍ବନ୍ଧ କାର୍ଯ୍ୟ ଚାଲିଛି। ତେଣୁ ବର୍ଷା, ଅନ୍ୟ ଇଏ ପ୍ରାକୃତିକ ବିପଦ, ବିପଦ ସମୟରେ କରିବା ବଡ଼ କଷ୍ଟକର ହେଉଛି। ତେଣୁ ଆନନ୍ଦ ବଜାର ଆଜି ସରକାରଙ୍କ ଅନୁଦାନ, ଏମଏଲଏଙ୍କ ଅନୁଦାନ ଏବଂ ପଞ୍ଚାୟତ ଅନୁଦାନରେ ଆଜି ବିରାଟ ଗୋଟେ ଛାତ, 7000 8000 ସ୍କୋୟାର ଫୁଟର ଏକ ଛାତ ପଡୁଛି। ମୁଁ କନ୍ତିଆ ପଞ୍ଚାୟତ ସରପଞ୍ଚ ମନୋଜ ବେହେରା। ଇଏ ହେଲା ଆମର ସାକ୍ଷୀ ଗୋପୀନାଥ ମନ୍ଦିର, ଐତିହାସିକ ମନ୍ଦିର, ଯାହାକି ଇତିହାସରେ ନାଁ ନାଁ ଅଛି ବା ପ୍ରାୟ 300-400 ବର୍ଷର ମନ୍ଦିର ଇଏ। ଇଏ ଭଗ୍ନ ଅବସ୍ଥାରେ ପଡ଼ିଥିଲା। ଯାହା ହଉ, ଏ ଗଭର୍ଣ୍ଣମେଣ୍ଟ ଆସି ବହୁତ କିଛି ଡେଭଲପ୍ କରିବା ପାଇଁ ପଇସା କିଛି ଗଭର୍ଣ୍ଣମେଣ୍ଟରୁ ସହାୟତା ଆମକୁ ମିଳିଛି ଏବଂ ଗ୍ରାମବାସୀଙ୍କ ସହାୟତାରୁ ଆଜି ଏତେ ବଡ଼ ଛାତର ଆୟୋଜନ ବି ଗଭର୍ଣ୍ଣମେଣ୍ଟ କରିଛି ଏବଂ ମୋ ଘର, ମୋ ନାଁ ହେଉଛି ଉଲ୍ଲାସ ଚନ୍ଦ୍ର ରାଉତରାୟ। ମୋ ଘର ଗଡ଼ରଥପୁର। ଇଏ ହେଉଛି ଗଡ଼ରଥପୁର ଗୋଟେ ଐତିହାସିକ ଅଞ୍ଚଳ, ହଜାର ହଜାର ବର୍ଷର ସାକ୍ଷୀ ଗୋପୀନାଥ ମନ୍ଦିର। କୋଉ କାଳର, କୋଉ ଦୀର୍ଘ ବର୍ଷ ହେଲା ଇଏ ପୁରୁଣା ଅବସ୍ଥାରେ, ଭଗ୍ନ ଅବସ୍ଥାରେ ଥିଲା। ସରକାରଙ୍କ ସହାୟତା ଏବଂ ଆମ ଗ୍ରାମବାସୀ, ଆମ ପଞ୍ଚାୟତର ସହାୟତାରେ ଏ ମନ୍ଦିର କାର୍ଯ୍ୟ ଉଦ୍ଧାର ଥିଲା ଏବଂ ଗୋଟେ ଆନନ୍ଦ ବଜାର ଏଠି ହେଉଛି। 5,000 ଲୋକଙ୍କର ଖାଇବା ଆନନ୍ଦ ବଜାର ହେଉଛି। ଏଥିରେ ଏମପି, ଏମଏଲଏଙ୍କର କିଛି ଅନୁଦାନ ଏବଂ ସରପଞ୍ଚ କିଛି ଅନୁଦାନ ଙ୍କ ସହାୟତାରେ ଏ ଆନନ୍ଦ ବଜାର ଆମ କମିଟି, ସାକ୍ଷୀ ଗୋପୀନାଥ ମନ୍ଦିର କମିଟି ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ଏଇଟା କରାଯାଉଛି। ବହୁତ ଏଠି ବିବାହ, ପର୍ବପର୍ବାଣୀ ସବୁ କିଛି ହବ। ଆଜି ଜାଣି ଅତ୍ୟନ୍ତ ଖୁସି ଲାଗିଲା ଯେ ଆମର ସାକ୍ଷୀ ଗୋପୀନାଥଙ୍କ ମନ୍ଦିର, ଯୋଉଟା କି ଐତିହ୍ୟ, ମାନେ ବହୁତ ଯୁଗ ଯୁଗ ଧରି ୟାଙ୍କର ଗୋଟେ ଯେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ସହିତ ଆମର ଏଇ ସାକ୍ଷୀ ଗୋପୀନାଥଙ୍କର ଐତିହ୍ୟ ଲାଗି ରହିଛି। ତେଣୁ ଆଜି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କର ମାନେ ଉଦ୍ୟମରେ ଆନନ୍ଦ ବଜାର ଶୁଭ ଉଦ୍ଘାଟନ ହେଇଛି। ଏଠି ଆମେ ଯାହା ପାଇଲୁ, ଏଠି ଲୋକଙ୍କର ଆର୍ଥିକ ସାହାଯ୍ୟ, ସରକାରଙ୍କ ଅନୁଦାନ, ଏଠି ମାନ୍ୟବର ବିଧାୟକ, ସମସ୍ତଙ୍କର କିଛି କିଛି ପାଣ୍ଠିରେ ଗୋଟେ ବଡ ଆକାରରେ ଗୋଟେ କଲ୍ୟାଣୀ ମଣ୍ଡପ, ଆନନ୍ଦ ଭବନ, ଆନନ୍ଦ ବଜାର ଯୋଉ ହବାକୁ ଯାଉଛି, ଏଇଟା କେବଳ କେବଳ ଏଇ ଗ୍ରାମବାସୀ ନୁହେଁ, ଏଇ ମନ୍ଦିର କାମରେ ଲାଗିବନି। ଏଠି ପାଖାପାଖି ଅଞ୍ଚଳରେ ଏହା ଉପରେ ଭରସା ରଖୁଥିବା ବିଭିନ୍ନ ଲୋକଙ୍କର ଆଜି ଗୋଟେ ବହୁତ ବଡ ସଫଳତା ହେଇଛି। ବିଭିନ୍ନ ପ୍ରକାର ଏଠି ବାହାଘରଠୁ ଆରମ୍ଭ କରି ବ୍ରତଘର, ଯାନି, ଯୌତୁକ, ଯାହା ଯାହା ଆମର ପରମ୍ପରାଗତ ଅଛି ଜିନିଷ ସବୁଠି ଯଦି ଦି ମହଲା ବିଶିଷ୍ଟ ହେଲା ପରେ ଏଇଟା ବହୁତ ଲୋକଙ୍କ କାମରେ ଆସିବ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ବିଶେଷ କରି ଧନ୍ୟବାଦ ଦେବି ଏ ମନ୍ଦିର କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ଯୋଉମାନେ ସମସ୍ତଙ୍କୁ ନେଇକି ଗୋଟେ ବହୁତ ବଡ ଜିନିଷ କରିଛନ୍ତି। ଆଗାମୀ ଦିନରେ ଏଇଟା ହେଲା ପରେ ଆମେ ଯୋଜନା ରଖୁଛୁ ଅନ୍ୟାନ୍ୟ ସରକାରୀ ଯୋଜନା। ମାନ୍ୟବର ସଂସ୍କୃତି ମନ୍ତ୍ରୀ ଏଠି ଆସିଥିଲେ, ଆର ଐତିହ୍ୟ ବିଷୟରେ ବି ସେ ଆଲୋଚନା କରିଛନ୍ତି। ଏଇଟା ଆର୍କୋଲୋଜି ଡିପାର୍ଟମେଣ୍ଟକୁ ଯାଇଛି। ମନ୍ଦିର କେମିତି ଆର ପୁନରୁଦ୍ଧାର ହବ, ମନ୍ଦିରର କେମିତି ଆହୁରି ଗାରିମା ବଢିବ, ଆର ସୌନ୍ଦର୍ଯ୍ୟକରଣ ହବ, ବିଭିନ୍ନ ପ୍ରକାରର ଏଇ ଭିତରେ ଡେଭଲପମେଣ୍ଟର ୱାର୍କ କାମ ହେଇଛି। ତେଣୁ ଆମେ ସମସ୍ତେ ମିଳିମିଶି ଆମ ଅଞ୍ଚଳର ଐତିହ୍ୟ ପ୍ରତିଭାଟାକୁ କେମିତି ଆଗକୁ ନେବା, ସେଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ମୁଁ ଆଉଥରେ ସମସ୍ତଙ୍କୁ, ସମସ୍ତ ଗ୍ରାମବାସୀମାନଙ୍କୁ ଆଉଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଜ୍ଞା, ମୋର ପରିଚୟ ଗୋଟେ ନିହାତି ଛୋଟିଆ ଭକ୍ତ ଭଳିଆ ଦେବି, କାହିଁକି ନା ମୁଁ ଗୋପାଳଙ୍କର ବହୁତ ପିଲାବେଳରୁ ହିଁ ଭକ୍ତ। ଆଉ ମୋର ଜନ୍ମ ସାକ୍ଷୀ ଗୋପାଳ। ଆଉ ମୁଁ ଆସିକି ଏ ଜଟଣୀର ବୋହୂ ହେଲା ପରେ ସାକ୍ଷୀ ଗୋପାଳଙ୍କୁ ଅତି ନିକଟରେ ପାଇଗଲି। ତ ତା ପରଠୁ ମୋର ତାଙ୍କ ସହିତ ସମ୍ପର୍କ ଆହୁରି ଗଭୀର ହେଇଯାଇଛି। ତ ସବୁ କାମରେ ମୁଁ ଯୋଗ ଦେଇଛି। ଆଉ ଏଇଟା ଠାକୁରଙ୍କର ପ୍ରସିଦ୍ଧି ଯେ ଉନ୍ନତିଟା ସିଏ ନିଜର କରାଉଛନ୍ତି। ଆମେ ମାନେ ଗୁଣ୍ଡୁଚି ମୂଷା, ଆମେ ଗୋଟେ ଗୋଟେ ଗୋଡି ଆଣିକି ଯୋଗଉଛୁ। ଠାକୁରଙ୍କର କାମ ଆଗକୁ ରାସ୍ତା ଚାଲିଛି। ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।